କଥାରେ ଅଛି, ଆତୁରେ ନିୟମ ନାସ୍ତି। ମାନେ ଆପତକାଳୀନ ସମୟରେ ଆମେ ସ୍ଥାନ, କାଳ, ପାତ୍ର ସମ୍ପର୍କରେ ଅବଗତ ନ ହୋଇ ଯାହା ଠିକ୍ ଲାଗେ କରିଦେଇଥାଉ। ଅବଶ୍ୟ ଏମିତି କାର୍ଯ୍ୟ ଠିକ୍ ନୁହେଁ। ଝାଡ଼ା ଓ ପରିସ୍ରାକୁ ଚାପି ରଖିବା ଭାରି କଷ୍ଟକର। ଏଥିପାଇଁ ସାଧାରଣତଃ ଅନେକ ବ୍ୟକ୍ତି ପରିସ୍ରା ଲାଗିଲେ ଯେଉଁଠି ହେଉନା କାହିଁକି ସେଇଠି ପରିସ୍ରା କରିଦେଇଥାନ୍ତି। ସେତେବେଳେ ସ୍ଥାନ, କାଳ, ପାତ୍ର ଦେଖିନଥାନ୍ତି। ବୈଜ୍ଞାନିକମାନେ ଏହିଭଳି ପରିସ୍ରା କରୁଥିବା ବ୍ୟକ୍ତିଙ୍କୁ ନେଇ ଗବେଷଣା କରିଛନ୍ତି। ଜାଣତରେ ହେଉ ବା ଅଜାଣତରେ ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ, ଯାହା ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ବୈଜ୍ଞାନିକ ମତ ଅନୁସାରେ ପରିସ୍ରା କରିବା ସମୟରେ କିଛି ଜିନିଷ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ତ ଆଜି ଆମେ ଆପଣମାନଙ୍କୁ ସେହି ସବୁ ଜିନିଷ କହିବୁ, ଯାହାକୁ ଆପଣମାନେ ବିଶେଷ କରି ଧ୍ୟାନ ଦିଅନ୍ତୁ। ତ ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ କଥା ହେଉଛି, କୌଣସି ଅପରିଷ୍କାର ସ୍ଥାନ ଓ ଅସନା ହୋଇଥିବା ବାଥରୁମ୍ରେ ପରିସ୍ରା କରନ୍ତୁ ନାହିଁ। ଏହାଦ୍ୱାରା ଇନଫେକ୍ସନ୍ ହେବାର ଅଧିକ ସମ୍ଭାବନା ରହିଛି। ସାର୍ବଜନୀନ ବାଥରୁମ୍ ଗଲାବେଳେ ବାଥରୁମ୍ରେ 4ରୁ 5 ମଗ୍ ପାଣି ଢାଳି ପରିସ୍ରା କରନ୍ତୁ। ସେକେଣ୍ଡ କଥା, କିଛି ଲୋକ କାମ କଲାବେଳେ ଓ ଆଉ କେତେଜଣ ଅଛନ୍ତି ଆଳସ୍ୟରେ ପରିସ୍ରା ଲାଗିଲେ ଚାପି ରଖିଦିଅନ୍ତି। ଏହା କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଆମେ ଅଜାଣତରେ ବଡ଼ ଭୁଲ କରିଥାଉ। ଅଧିକ ସମୟ ଚାପି ରଖିବା ଦ୍ୱାରା କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। ସବୁବେଳେ ଏପରି କଲେ କିଡ଼ନୀ ଖରାପ ହୋଇଯିବାର ସମ୍ଭାବନା ରହିଛି। 3 ନମ୍ବର କଥା ମନେ ରଖନ୍ତୁ, ସବୁଦିନ ପରିସ୍ରା କରିବା ସମୟରେ ନର୍ମାଲ ଫେଣଠାରୁ ଅଧିକ ଫେଣ ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏପରି ଫେଣ ବାହାରିଲେ କିଡ଼ନୀ ଖରାପ ହେବା ବା ପରିସ୍ରା ଇନଫେକ୍ସନ୍ ହେଉଥିବା ଆଶଙ୍କା ରହିଥାଏ। 4 ନମ୍ବର କଥା ହେଉଛି, ଯଦି ପରିସ୍ରା ହଳଦିଆ ହୋଇଥାଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କିଛି ରୋଗ ହେବାର ଆଶଙ୍କା ରହିଥାଏ। 5 ନମ୍ବର କଥା ମନେ ରଖନ୍ତୁ, ପରିସ୍ରା କରିବା ସମୟରେ ଅଧିକ ଦୁର୍ଗନ୍ଧ ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହୋଇପାରେ ଏହା କୌଣସି ରୋଗର ଲକ୍ଷଣ ହୋଇପାରେ। 6 ନମ୍ବର କଥା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଛି, ଟାଇଟ୍ ଜିନ୍ସ ବା ଟାଇଟ୍ କପଡ଼ା ପିନ୍ଧିବା ସମୟରେ ପରିସ୍ରା ଲାଗିଲେ ଚାପି ରଖନ୍ତୁ ନାହିଁ। ଏହା ଆପଣଙ୍କ ମୂତ୍ରାଶୟରେ ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ରତିଦିନ 4 ଲିଟରରୁ ଅଧିକ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦେହରେ ଥିବା ବିଷାକ୍ତ ପଦାର୍ଥ ସବୁ ପରିସ୍ରା ଦେଇ ବାହାରକୁ ବାହାରି ଆସିଥାଏ। ତ ପରିସ୍ରା କରିବା ବେଳେ ଭୁଲରେ ବି କରନ୍ତୁ ନାହିଁ ଏମିତି କାର୍ଯ୍ୟ ଏବଂ ଏହିସବୁ ବିଶେଷ କଥାକୁ ନିହାତି ଏବେ ଧ୍ୟାନ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିପାରିବେ।